ଲକ୍ଷ୍ନୌର ଲୁଲୁ ମଲ୍ରେ ନମାଜ ପଢ଼ିବା ନେଇ ବିବାଦ ବଢ଼ିଲା। ନିୟମ ଭାଙ୍ଗି ନମାଜ ପଢ଼ିଥିବା ଲୋକଙ୍କ ବିରୁଦ୍ଧରେ ମାମଲା ରୁଜୁ କଲା ପୋଲିସ। ସୁନ୍ଦରାକାଣ୍ଡ ଓ ଗାୟତ୍ରୀ ମନ୍ତ୍ର ଜପ କରିବାକୁ ଘୋଷଣା କଲେ ହିନ୍ଦୁ ସଂଗଠନ। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌଠାରେ ନବନିର୍ମିତ ଲୁଲୁ ମଲ୍ରେ କିଛି ଲୋକ ନମାଜ ପଢ଼ୁଥିବା ଦେଖିବାକୁ ମିଳିବା ପରେ ଏହାକୁ ନେଇ ବିବାଦ ଧୀରେ ଧୀରେ ବଢ଼ିବାରେ ଲାଗିଛି। ସାର୍ବଜନୀନ ସ୍ଥାନରେ ନମାଜ ପଢ଼ିବା ବେଆଇନ ହୋଇଥିବା ସତ୍ତ୍ୱେ ଏହା କିପରି ହେଲା, ଏହାକୁ ନେଇ ହିନ୍ଦୁ ସଂଗଠନର ଲୋକମାନେ ପ୍ରଶ୍ନ ଉଠାଇଛନ୍ତି। ସେମାନେ ମଧ୍ୟ ସେହି ସ୍ଥାନରେ ସୁନ୍ଦରାକାଣ୍ଡ ଓ ଗାୟତ୍ରୀ ମନ୍ତ୍ର ପଢ଼ିବାକୁ ଅନୁମତି ଦେବାକୁ ଦାବି କରିଛନ୍ତି। ଗତ କିଛିଦିନ ତଳେ ଲକ୍ଷ୍ନୌର ଏକ ମଲ୍ରେ କିଛି ଲୋକ ନମାଜ ପଢ଼ୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏପରି ସାର୍ବଜନୀନ ସ୍ଥାନମାନଙ୍କରେ ନମାଜ ପଢ଼ାଯିବା ଘଟଣା ସାମ୍ନାକୁ ଆସିବା ପରେ ଅଖିଳ ଭାରତୀୟ ହିନ୍ଦୁ ମହାସଭା ପକ୍ଷରୁ ମଲ୍ ସାମ୍ନାରେ ବିରୋଧ ପ୍ରଦର୍ଶନ କରାଯାଇଥିଲା। ସଂଗଠନ ପକ୍ଷରୁ ନିୟମ ଭାଙ୍ଗି ସାର୍ବଜନୀନ ସ୍ଥାନରେ ନମାଜ ପଢ଼ିଥିବା ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ତେବେ ଅନ୍ୟପକ୍ଷରେ ମଲ୍ର ଜନସମ୍ପର୍କ ଅଧିକାରୀ ସିପ୍ତେନ୍ ହୁସେନ କହିଛନ୍ତି ଯେ କିଛି ବି ପ୍ରକାର ସଂଗଠିତ ଧାର୍ମିକ କାର୍ଯ୍ୟ ୟା ପ୍ରାର୍ଥନା କି ୟହାଁ ଅନୁମତି ନେଇ ଦି ଜାତି ହମ ଅପନେ ଫ୍ଲୋର ଷ୍ଟାଫ ସିକ୍ୟୁରିଟି ଷ୍ଟାଫ କୋ କଡ଼ି ଟ୍ରେନିଂ ଦେତେ ହେଁ କି ଏସି ଗତିବିଧିଆ ପର ନଜର ରଖି ଯାଏ। ଇସ୍ ମଲ୍ କୋ ହମ ଏକ ଅନ୍ତରାଷ୍ଟ୍ରୀୟ ସ୍ତର କା ଶପିଙ୍ଗ ଡେଷ୍ଟିନେସନ ବନାନା ଚାହତେ ହେଁ ଔର ହମ ଅପନେ ମିଡ଼ିଆ କେ ଦୋସ୍ତୋଁ ସେ ୟେ ଆଗ୍ରହ କରତେ ହେଁ କି ଆପ ସଭି ହମାରା ଇସ୍ ଚିଜ ମେ ସହଯୋଗ କରେ। ଧନ୍ୟବାଦ। ଲକ୍ଷ୍ନୌର ଏଡିସିପି ରାଜେଶ ଶ୍ରୀବାସ୍ତବ କହିଛନ୍ତି ଯେ ମଲ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୁଶାନ୍ତ ଗଲ୍ଫ ସିଟି ଥାନାରେ ଅଭିଯୋଗ ପରେ ମାମଲା ରୁଜୁ ହୋଇଛି। ମଲ୍ କର୍ତ୍ତୃପକ୍ଷଙ୍କ ଦ୍ୱାରା ଅଭିଯୋଗ କରାଯାଇଛି ଯେ କିଛି ଲୋକ ମଲ୍ ପରିସରରେ ବିନା ଅନୁମତିରେ ନମାଜ ପଢ଼ିବା ଆରମ୍ଭ କରିଦେଇଥିଲେ। ଲକ୍ଷ୍ନୌ ପୋଲିସ ଏ ମାମଲାର ଯାଞ୍ଚ କରିବା ପରେ ଜଣାପଡ଼ିଥିଲା ଯେ ଏହି ମଲ୍ର କୌଣସି କର୍ମଚାରୀ କିମ୍ବା ଅଧିକାରୀ ନମାଜ ପଢ଼ାରେ ସାମିଲ ନଥିଲେ। ତେଣୁ ଏହି ମାମଲାରେ ଅଜ୍ଞାତ ଲୋକମାନଙ୍କ ବିରୁଦ୍ଧରେ ବିଭିନ୍ନ ଧାରାରେ ମାମଲା ରୁଜୁ କରାଯାଇ ପରବର୍ତ୍ତୀ ଯାଞ୍ଚ କରାଯାଉଛି। ଅନ୍ୟପକ୍ଷରେ ଲୁଲୁ ମଲ୍ର ଜିଏମ୍ ସମୀର ବର୍ମା ଏହି ବିବାଦ ଉପରେ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଏଠାରେ କୌଣସି ସଂଗଠିତ ଧାର୍ମିକ କାର୍ଯ୍ୟକ୍ରମ ବା ପ୍ରାର୍ଥନାକୁ ଅନୁମତି ଦିଆଯାଏ ନାହିଁ। ଆମେ ସବୁ ଧର୍ମକୁ ଆଦର କରୁ। ଆମେ ନିଜର ଫ୍ଲୋର ଓ ସୁରକ୍ଷା ଷ୍ଟାଫ୍ ଉପରେ ଏପରି କୌଣସି କାର୍ଯ୍ୟକଳାପ ଉପରେ ଦୃଷ୍ଟି ଦେବାକୁ ତାଲିମ ଦେଇଥାଉ। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।